ୟୁକ୍ରେନ୍ ଉପରେ ହମଲାକୁ ନେଇ ଆଦୌ ପଶ୍ଚାତାପ କରୁନାହାନ୍ତି ପୁତିନ୍। କେବଳ ସେତିକି ନୁହେଁ, ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ଦେଖାଇଛନ୍ତି ନାଲି ଆଖି। କଡ଼ା ଭାଷାରେ ପାଶ୍ଚାତ୍ୟ ଦେଶକୁ କରିଛନ୍ତି ସମାଲୋଚନା, ଏପରିକି ଯେଉଁ ଖେଳ ସେମାନେ ଖେଳୁଛନ୍ତି ତାହା ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି କହିଛନ୍ତି। ଯୁଦ୍ଧକୁ ନେଇ ଯେଉଁଭଳି ଭାବରେ ପାଶ୍ଚାତ୍ୟ ଦେଶର ସହଯୋଗ ୟୁକ୍ରେନ୍ ପ୍ରତି ବଢ଼ି ଚାଲିଛି, ତାହାକୁ ନେଇ ଖପା ରୁଷିଆ। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଭ୍ଲାଦିମିର୍ ପୁତିନ୍। ମେକ୍ ଇନ୍ ଇଣ୍ଡିଆ ସହିତ ଭାରତକୁ ନେଇ ମୋଦିଙ୍କର ଭିଜନକୁ ତାରିଫ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି ଭୟଙ୍କର। ପୁତିନ୍ କହିଲେ ହମଲା ଥିଲା ଜରୁରୀ। ପାଶ୍ଚାତ୍ୟ ଦେଶକୁ ଦେଖାଇଲେ ନାଲି ଆଖି, କହିଲେ ମହଙ୍ଗା ପଡ଼ିବ ଡାଟି ଖେଳ। ଭାରତ ପିଏମ୍ ମୋଦିଙ୍କୁ ପୁତିନ୍ଙ୍କ ଉଚ୍ଚ ପ୍ରଶଂସା। ଭୟଙ୍କର ହେଉଛି ଯୁଦ୍ଧ, ଲଗାତାର ଆଗକୁ ବଢ଼ୁଛି ପୁତିନ୍ ସେନା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍ ସେନା। ପାଶ୍ଚାତ୍ୟ ଦେଶରୁ ମିଳୁଥିବା ସହଯୋଗ ୟୁକ୍ରେନ୍କୁ କରୁଛି ଶକ୍ତିଶାଳୀ, ଯାହାକୁ ଆଦୌ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପୁତିନ୍। ଖାସ୍ ସେଇଥିପାଇଁ ତ ପାଶ୍ଚାତ୍ୟ ଦେଶକୁ କଡ଼ା ସମାଲୋଚନା କରିଛନ୍ତି ପୁତିନ୍। ୟୁକ୍ରେନ୍ ଉପରେ ହମଲା ଜରୁରୀ ଥିଲା ବୋଲି କହିବା ସହ ଏନେଇ ପୁତିନ୍ଙ୍କ ମନରେ ତିଡ଼େ ହେଲେ ସଙ୍କୋଚ ଥିଲା ଭଳି ନଜର ଆସୁନି। ପୁତିନ୍ଙ୍କ ଅନୁସାରେ ପାଶ୍ଚାତ୍ୟ ଦେଶଗୁଡ଼ିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି। ପୁତିନ୍ କହିଛନ୍ତି ଏହା ସେମାନଙ୍କର ଡାଟି ଗେମ୍, ହେଲେ ଏହି ଖେଳ ବେଶ୍ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି ଭବିଷ୍ୟତରେ ତାହା ସେମାନଙ୍କ ପାଇଁ ବିପଦ ଆଣିବ, ତେଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ୍। ପାଶ୍ଚାତ୍ୟ ଦେଶକୁ ପୁତିନ୍ଙ୍କ ନାଲି ଆଖି, କାହିଁକି ପୁତିନ୍ ଏଭଳି ହମଲା କରୁଛନ୍ତି, ପୁତିନ୍ଙ୍କ ଧମକ ପଛର କାରଣ କ'ଣ, ଆଗକୁ କ'ଣ କରିବାକୁ ଯାଉଛନ୍ତି ପୁତିନ୍। ମାସ ପରେ ମାସ ବିତିବାରେ ଲାଗିଛି, ଯୁଦ୍ଧ ଶାନ୍ତ ପଡ଼ିବା ପରିବର୍ତ୍ତେ ଆହୁରି ଭୟଙ୍କର ହୋଇଚାଲିଛି। ବିଶେଷ କରି ପୁତିନ୍ ସେନାର ଆଟାକ୍ ଓ ୟୁକ୍ରେନ୍ ସେନାର ଡିଫେନ୍ସ ସହ ପାଲଟା ଜବାବ ଯୁଦ୍ଧକୁ ଏଭଳି ମୂଳକୁ ନେଇଯାଇଛି ଯେଉଁଥିରେ ଆଗକୁ କ'ଣ ହେବ ଅନୁମାନ ଲଗାଇବା ମୁସ୍କିଲ। ଏହା ସମସ୍ତଙ୍କୁ ଜଣା ଯେ ୟୁକ୍ରେନ୍କୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆନ ହେଉଛନ୍ତି କିପ୍ ସେନା। ରୁଷିଆ ସେନାର ପ୍ରତିଟି ହମଲାର ଦେଉଛନ୍ତି ମୁହଁତୋଡ଼ ଜବାବ, ଏପରିକି ପୁତିନ୍ ସେନା କବ୍ଜାକୁ ଚାଲିଯାଇଥିବା ଅନେକ ଅଞ୍ଚଳକୁ ପୁଣି ଦଖଲ କରିବାରେ ସଫଳ ହେଉଛି ୟୁକ୍ରେନ୍ ସେନା। ପ୍ରତିଟି ମୂଳରେ ମସ୍କୋ ସେନାକୁ ମିଳିଛି ମୁହଁତୋଡ଼ ଜବାବ। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିହିଁକି ଉଠିଛନ୍ତି ପୁତିନ୍। ଯୁଦ୍ଧ ଭିତରେ ସାରା ବିଶ୍ୱ ଯାହାକୁ ନେଇ ଚିନ୍ତିତ ତାହା ହେଲା ପରମାଣୁ ଆକ୍ରମଣ ଭୟ। ବିଶେଷ କରି ଦିନକୁ ଦିନ ଯେଉଁଭଳି ଯୁଦ୍ଧରେ ମୋଳ ଆସୁଛି, କେତେବେଳେ ପରମାଣୁ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ସତରେ କ'ଣ ପରମାଣୁ ଆକ୍ରମଣ କରିବେ ପୁତିନ୍? ଯୁଦ୍ଧ ଜିତିବାକୁ ପରମାଣୁ ବୋମାର ସାହାରା ନେବେ? ପରମାଣୁ ହମଲାକୁ ନେଇ ପୁତିନ୍ଙ୍କ ଯୋଜନା କ'ଣ? ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ପୁତିନ୍ ଦେଇଛନ୍ତି ନୂଆ ବୟାନ। ସେ କହିଛନ୍ତି ରୁଷିଆ କେବେ ବି ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ, ପରମାଣୁ ଆଟାକ୍ କରିବା ପାଇଁ ସେଭଳି କିଛି ଯୋଜନା ନାହିଁ, ରୁଷିଆ ଡାଟି ବମ୍ ବ୍ୟବହାର କରିବ ନାହିଁ ବୋଲି ପୁତିନ୍ କହିଛନ୍ତି। ପୁତିନ୍ଙ୍କ ଏଭଳି ବୟାନ ବିଶ୍ୱ ପାଇଁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହୋଇପାରେ, ହେଲେ ଅନେକ ଏହା ମଧ୍ୟ ଆଶଙ୍କା କରିଛନ୍ତି ଯେ ପୁତିନ୍ ଯୁଦ୍ଧ ନେଇ କ'ଣ ଯୋଜନା କରୁଛନ୍ତି ଏହା ବୋଧହୁଏ କେବଳ ତାଙ୍କୁ ହିଁ ଜଣା। କେତେବେଳେ ସେ ପରମାଣୁ ଚେତାବନୀ ଦେଉଛନ୍ତି, ପୁଣି କେତେବେଳେ କହୁଛନ୍ତି ସେମିତି କିଛି ଯୋଜନା ନାହିଁ। У нас смысла нет никакого, ни политического, ни военного. Значит, нет, это же делают. И это я дал указание Шойгу прозвонить всем.
ଏହାରି ଭିତରେ ପୁତିନ ଆମେରିକା ସହ ଆଲୋଚନା କରିବାକୁ ମଧ୍ୟ ପ୍ରସ୍ତୁତ। ଆମେରିକା ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ। ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବାକୁ ତୟାର, ହେଲେ ସେ ଏହା ମଧ୍ୟ ଚେତାଇ ଦେଇଛନ୍ତି ଯେ ଯଦି କୌଣସି ଦେଶ ରୁଷିଆକୁ କମଜୋର ଭାବୁଛନ୍ତି ତେବେ ଏହା ଭୁଲ ପ୍ରମାଣିତ ହେବ। используется именно для достижения этих целей. Повлиять на наших друзей, на наших союзников, повлиять на нейтральные государства. Сказать ему, смотрите, какая, кого вы там поддерживаете, какая Россия страшная страна. Не на... Путинка моторе бодхуе, пруthibi сабутхару випадапуна дасадди битараку жаучи. Дутия висоджудха поре, эха хуи паре, сабутхару бханкара дасадди. ବାର୍ଷିକ ବାଲଦାଇ ଡିସ୍କସନ୍ କ୍ଲବ୍‌ରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପଶ୍ଚିମ ଦେଶର ଆଧିପତ୍ୟ ଉପରେ ସଂଘର୍ଷ ଆରମ୍ଭ ହୋଇଛି। ୟୁକ୍ରେନ୍ ଯୁଦ୍ଧ ଏହାର ଆରମ୍ଭ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ସମ୍ଭବତଃ ସବୁଠୁ ବିପଜ୍ଜନକ ଦଶଧିରେ ପ୍ରବେଶ କରୁଛି। ପାଶ୍ଚାତ୍ୟକୁ ଆହ୍ୱାନ ଦେବାକୁ ନୁହେଁ, ତାର ସ୍ଥିତି ଜାହିର ଅଧିକାର ଲାଗି ରୁଷିଆ ଏହି ଯୁଦ୍ଧ କରୁଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ପଶ୍ଚିମର ଆଧିପତ୍ୟ ଶେଷ ହେବାକୁ ଯାଉଛି। କେବଳ ପାଶ୍ଚାତ୍ୟର ଆଧିପତ୍ୟ ବିରୋଧରେ ନୁହେଁ, ନିଜ ହକ୍ ପାଇଁ ମଧ୍ୟ ଲଢ଼େଇ ଜାରି ରଖିଛି ରୁଷିଆ। ପୁତିନ କହିଛନ୍ତି, ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାର ଆବଶ୍ୟକତା ଥିବା ଆମେ ଜାଣିପାରୁନୁ। ରାଜନୈତିକ କି ସାମରିକ କ୍ଷେତ୍ରରେ ତାର କିଛି ଯଥାର୍ଥତା ନଥିବା ରୁଷିଆ ରାଷ୍ଟ୍ରପତି କହିଛନ୍ତି। ଏପଟେ ରୁଷିଆ ଦଖଲ କରିଥିବା ଅଞ୍ଚଳକୁ ଧୀରେ ଧୀରେ ପୁନଃ ଦଖଲ କରିବାରେ ଲାଗିଛି ୟୁକ୍ରେନ୍ ସେନା। ଏପଟେ ରୁଷିଆ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଅଧିକ ସେନା ପଠାଇବାରେ ଲାଗିଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ହେଉଥିବା ପରିବର୍ତ୍ତନର ପ୍ରଭାବ ହେଉଛି ୟୁକ୍ରେନ୍ ଯୁଦ୍ଧ। ଏକ ଧ୍ରୁବୀୟ ବିଶ୍ୱ ଏବେ ଅତୀତ, ସେହିପରି ୟୁକ୍ରେନ୍ ଡାଟି ବମ୍ ପ୍ରସ୍ତୁତ କରିଥିବା ନେଇ ପୁଣି ଥରେ ଅଭିଯୋଗ କରିଛନ୍ତି ପୁତିନ। Вот к какому-то ядерному инциденту, чтобы возложить ответственность на Россию и значит, раздуть какой-то новый виток с борьбы с Россией, санкции против России и так далее. Другого смысла я просто не вижу.